ପ୍ରତିବର୍ଷ ଆଜିର ଦିନରେ ତୁ ମୋତେ ଟେଡ଼ି ମାଗୁ, ମୁଁ କିନ୍ତୁ ତତେ ଦିଏ ନାହିଁ। ତୁ କହୁ, ମୁଁ ସବୁବେଳେ ତମକୁ ଟେଡ଼ି ମାଗୁଛି, ତମେ କାହିଁକି ଦଉନ? ମୁଁ କହେ, ମୋ ପାଖରେ ପଇସା ନାହିଁ। ତାପରେ ତୁ କିଛି ସମୟ ନୀରବ ରହି ମୋତେ ଭିଡ଼ି ଧରୁ, ଆଉ ମୋ ଛାତିରେ ମୁଣ୍ଡ ରଖି କାନ୍ଦୁ, କହୁ, ଆଇ ଲଭ୍ ୟୁ ବାବୁ। ଏ ବର୍ଷ ମୋର ଚାକିରି ହେଇଛି, ଦରମା ପଇସାରୁ ତୋ ଟେଡ଼ି କିଣିବା ପାଇଁ ପଇସା ଲୁଚାଇ ରଖିଛି, ଆଉ ଯୋଉ ପାର୍କରେ ଆମେ ସବୁଦିନ ଦେଖା ହଉ ସେଠିକି ତତେ ଡାକିଲି, ତୁ ବି ଆସିଲୁ, ତତେ ଟେଡ଼ି ଦେଲି, ତୁ କିନ୍ତୁ ତାକୁ ଫୋପାଡ଼ି ଦେଲୁ, ଆଉ ପୂର୍ବ ବର୍ଷ ପରି କାନ୍ଦି କାନ୍ଦି ମୋ ଛାତିରେ ଲୋଟି ଗଲୁ, ଆଉ କହିଲୁ, ଆଇ ହେଟ୍ ୟୁ, ମୋର ରକ୍ତ ମାଂସର କଣ୍ଢେଇ ଦରକାର, ଠିକ ତମ ପରି କୁନିଟିଏ।